ଫୋକସରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସମାଧାନ ହୋଇଛି ସୀମାକୁନି ସୃଷ୍ଟି ହୋଇଥିବା ସମସ୍ୟା ଡବଲ ଇଞ୍ଜିନ ସରକାର ଯୋଗୁଁ ଅଧିକ ସଫଳ ହୋଇଛି ସବକା ସାଥ ସବକା ବିକାଶ ସବକା ପ୍ରୟାସ ଆସାମରେ ପ୍ରଧାନମନ୍ତ୍ରୀଙ୍କ ଏକତା ଶାନ୍ତି ଓ ବିକାଶ ସମାବେଶ ପରିସ୍ଥିତି ସୁଧୁରିଲେ ଅନ୍ୟ ଅଞ୍ଚଳରୁ ମଧ୍ୟ ହଟିବ ଆପସ୍ପା ଅନେକ ଦଶନ୍ଧି ଧରି ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସୃଷ୍ଟି ହୋଇଥିଲା ବିଭିନ୍ନ ସମସ୍ୟା ସେସବୁ ସମସ୍ୟାକୁ ଦୂର କରି ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ରର ମୋଦି ସରକାର ନେଇଛନ୍ତି ସମୟ ଉପଯୋଗୀ ପଦକ୍ଷେପ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ସବୁବେଳେ ରଖିଛନ୍ତି ଫୋକସରେ ଡବଲ ଇଞ୍ଜିନ ସରକାର ଯୋଗୁଁ ସବକା ସାଥ ସବକା ବିକାଶ ଏବଂ ସବକା ପ୍ରୟାସ ଲକ୍ଷ୍ୟ ଅଧିକ ସଫଳ ହୋଇଛି ଏବଂ ଏହାଦ୍ୱାରା ସ୍ଥାୟୀ ଶାନ୍ତି ଓ ବିକାଶ ସମ୍ଭବ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି इस क्षेत्र के लोगों का जीवन यहां के बेटे बेटियों का जीवन बेहतर हो इसके लिए केंद्र और राज्य की डबल इंजन की सरकार पूरी शक्ति से काम कर रही है समर्पण भाव से काम कर रही है सेवा भाव से काम कर रही है ଆସାମରେ ଏକ ଆଦିବାସୀ ବହୁଳ ଜିଲ୍ଲା କର୍ବି ଆଙ୍ଗଲଙ୍ଗର ସଦର ମହକୁମା ଡିଫୁଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ସେଠାରେ ଆୟୋଜିତ ଶାନ୍ତି ଏକତା ଏବଂ ବିକାଶ ସମାବେଶକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପ୍ରୟାସ ଯୋଗୁଁ ଦୀର୍ଘ 50 ବର୍ଷ ଧରି ଆସାମ ଓ ମେଘାଳୟ ମଧ୍ୟରେ ଚାଲିଆସିଥିବା ସୀମା ସମସ୍ୟା କିପରି ସମାଧାନ ହୋଇପାରିଛି ଏବଂ ଏହା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ସୃଷ୍ଟି କରିଛି ସେ ବିଷୟରେ କହିଥିଲେ ପ୍ରଧାନମନ୍ତ୍ରୀ सबका साथ सबका विकास की भावना के साथ आज सीमा से जुड़े मामलों का समाधान खोजा जा रहा है असम और मेघालय के बीच बनी सहमति दूसरे मामलों को भी प्रोत्साहित करेगी इससे इस पूरे क्षेत्र के विकास की आकांक्षाओं को बल मिलेगा ସବୁଠୁ ବଡ଼ କଥା ହେଉଛି ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ପୂର୍ବରୁ ଲାଗୁ ହୋଇଥିବା ଆପସ୍ପା ବା ଆର୍ମ ଫୋର୍ସେସ୍ ସ୍ପେଶାଲ ପାୱାର୍ସ ଆକ୍ଟକୁ ହଟେଇ ଦିଆଯାଇଛି ଅନ୍ୟସବୁ ରାଜ୍ୟ ତଥା ଅଞ୍ଚଳରେ ଶାନ୍ତି ଫେରିଆସିଲେ ସେଠାରେ ମଧ୍ୟ ଆଇନ ପ୍ରତ୍ୟାହାର କରି ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ସ୍ଥିତିୟୋଁ ମେଁ ସୁଧାର ନା ହୋନେ କେ କାରଣ ପହେଲେ କି ସରକାରେ ଇସକୋ ବାର ବାର ଆଗେ ବଢ଼ାତି ରହି लेकिन बीते वर्षों में हालात को ऐसे संभाला गया कि आज असम के 23 जिलों से आपसा हटा दिया गया है अन्य क्षेत्रों से भी हम तेजी से हालात सामान्य करने की कोशिश कर रहे हैं ताकि वहां से भी आपसा को हटाया जा सके ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ଆସାମର ଡିଫୁ ସହିତ ଦିବ୍ରୁଗଡ଼ ମଧ୍ୟ ଗସ୍ତ କରିଥିଲେ ସେଠାରେ ମଧ୍ୟ ଅନେକ ସ୍ୱାସ୍ଥ୍ୟ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ସହ ଆସାମର ମୁଖ୍ୟମନ୍ତ୍ରୀ ରାଜ୍ୟପାଳ କେନ୍ଦ୍ର ଆୟୁଷ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍